ଇସ୍କନରେ ସଭ୍ୟ ହେବା ପାଇଁ ଅର୍ଥର ଆବଶ୍ୟକତା ନାହିଁ। ଯେଉଁମାନେ ଭକ୍ତ ଭାବରେ ଇସ୍କନରେ ଯୋଗ ଦେଉଛନ୍ତି ସେମାନଙ୍କୁ ଇସ୍କନ ତାର ସମସ୍ତ ଖର୍ଚ୍ଚ ତାର ବହନ କରୁଛି। ଯେଉଁ ଭକ୍ତମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ଏବଂ ଏଇ ସଂସ୍ଥା ଉଦ୍ଦେଶ୍ୟରେ ସେବା କରୁଛନ୍ତି ଇସ୍କନ ତାର ସମସ୍ତ ଅର୍ଥ ବ୍ୟୟ କରୁଛି, ବହନ କରୁଛି। ସେହିଭଳି ଭାବରେ ଯାହା ନିକଟରେ ଅର୍ଥ ଅଛି କିନ୍ତୁ ମନ୍ଦିରକୁ ସେ ଆସିପାରୁନି ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିକି, ସେମାନଙ୍କ ପାଇଁ ମଧ୍ୟ ସେବାର ସୁଯୋଗ ମଧ୍ୟ ଇସ୍କନ ରହିଛି। ସେମାନେ ମଧ୍ୟ କିଛି ଅର୍ଥ ଇସ୍କନ ଉଦ୍ଦେଶ୍ୟରେ ଦେଇପାରିବେ ଏବଂ ତାଙ୍କର ସେ ଅର୍ଥଟା ମଧ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ବିନିଯୋଗ କରାଯାଇପାରିବ ଏବଂ ସେମାନେ ମଧ୍ୟ ଭଗବାନଙ୍କର ସ୍ୱୀକୃତି ବା ଭଗବାନଙ୍କର କୃପା ସେମାନେ ମଧ୍ୟ ଲାଭ କରିପାରିବେ। ଯେଉଁମାନଙ୍କର ଅର୍ଥ ନାହିଁ ଏବଂ ସେମାନେ ଚାହୁଁଛନ୍ତି କିଛି ଶାରୀରିକ ସେବା ଦେବା ପାଇଁ ଏବଂ ସେମାନେ ଗୃହରେ ରହିବେ ମଧ୍ୟ, ତେଣୁ ସେ ପ୍ରକାର ଭାବରେ ମଧ୍ୟ ତାଙ୍କୁ ମଧ୍ୟ ସେବା କରିବାର ସୁଯୋଗ ଦେଉଛି। ସପ୍ତାହରେ ସେମାନେ ଥରେ ରବିବାରରେ ସେମାନେ ଆସିପାରିବେ ମନ୍ଦିରରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ ଏବଂ ତାପରେ ମଧ୍ୟ ଅନ୍ୟାନ୍ୟ ଛୁଟି ଦିନରେ ସେମାନେ ଧର ଚାକିରି କରିଛନ୍ତି ବା ବିଭିନ୍ନ ବ୍ୟବସାୟ କାର୍ଯ୍ୟରେ ଅଛନ୍ତି, ତେଣୁ ସେମାନେ ମଧ୍ୟ ଆସି ଏହି ପ୍ରକାର ଭାବରେ ଭଗବାନଙ୍କର ସେବା କରିପାରିବେ। ସେମାନଙ୍କୁ ଅର୍ଥ ଦେବାର ଆବଶ୍ୟକତା ନାହିଁ ବା ସମ୍ପୂର୍ଣ୍ଣ ଭାବରେ ମନ୍ଦିରରେ ରହିବାର ଆବଶ୍ୟକତା ନାହିଁ, ସେମାନେ ମଧ୍ୟ ଭଗବାନଙ୍କର ସେବାର ସୁଯୋଗ ଲାଭ କରିପାରିବେ। ତେଣୁ ପ୍ରଭୁପାଦ ମହାରାଜ ଏ କୃଷ୍ଣ ଚେତନା ସଂଘ ଏ ପ୍ରକାର ଭାବରେ ନିର୍ମାଣ କରିଛନ୍ତି ଯେ ସମସ୍ତଙ୍କୁ କିଛି କିଛି ସେବାର ଅଧିକାର ଦିଆଯାଇପାରିବ, ଯିଏ ଚାହିଁବ ଭଗବାନ କୃଷ୍ଣଙ୍କର ସେବା କରିବା ପାଇଁ। ଏଠି ଅର୍ଥର କିଛି ଆବଶ୍ୟକତା ନାହିଁ, ଯାହାର ଅର୍ଥ ଅଧିକ ଅଛି ସେ ସମୟ ଦେଇ ନପାରୁଛି ସେମାନଙ୍କ ପାଇଁ, ସେମାନେ କିଛି ଅର୍ଥ ଦେଇକି ସେମାନେ ଭଗବାନଙ୍କ ପାଇଁ ସ୍ୱୀକୃତି ଭଗବାନଙ୍କ ନିକଟରେ ସ୍ୱୀକୃତି ସଞ୍ଚୟ କରିବେ, ଅର୍ଥାତ୍ ସେମାନେ ଆସିପାରୁନାହାନ୍ତି ଭଗବାନଙ୍କ ପାଖକୁ, ତେଣୁ ସେମାନଙ୍କ ପାଇଁ ଏହି ସୁଯୋଗ ସୃଷ୍ଟି କରାଯାଇଛି। ତା ଅର୍ଥ ନୁହେଁ ଯେ ଇସ୍କନ ଲୋକମାନଙ୍କ ଠାରୁ ଅର୍ଥ ଆଦାୟ କରୁଛି। ହରେ କୃଷ୍ଣ।